ସେ ବହୁତ ଛୋଟ ବେଲୁ ଏକା ଯେନ୍ କଥା ଥରେ କହିଦେବ ସେ ଥରେ ଏକା ମନେ ରଖିଦେସି। ତାର ମନେ ରଖବାର ଶକ୍ତିକେ ଦେଖିକରି ଆଉ ତାର ଇଣ୍ଟରେଷ୍ଟ ପାଠ ପଢ଼ାର ବହୁତ ଇଣ୍ଟରେଷ୍ଟ ଥା। ମମି ପାଠ ପଢ଼ମା ପାଠ ପଢ଼ମା ବୋଲି ସେ ନିଜେ ଏକା ମୋତେ କହିସି। ତାକେ ଖେଳିଲା ବେଲେ ବୁଲିଲା ବେଲେ ହେନ୍ତା କୌଣସି ଟାଇମ୍ ନି ଦେଉଥାଏ ତାହାକେ ପଢ଼ାବାର ଲାଗି ମୁଇଁ। ଆଉ ଖେଳିଲା ବେଲେ ପଢ଼ିଲା ବେଲେ ମୁଇଁ ଧରିଥିଲା ବେଲେ ତାହାକେ ସେ ତାକେ ଜାଣ ବି ପଚାରବ ଥରେ କହିଦେଇଥିବ ସେ ସବୁ ମନେ ରଖିଦେଉଥିଲା। ତାର ଇଣ୍ଟରେଷ୍ଟକେ ଦେଖିକରି ମୁଇଁ ବି ତାହାକେ ପଢ଼ାଲି। ଆଉ ତା ବାପା ସବୁ ଆମର ଆପ୍ଲାଏ କଲେ, ଅନଲାଇନ୍ ସବୁ ଆପ୍ଲାଏ କଲେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ସରେ। ଆଉ ସେନୁ ଆସିଲା କନଫର୍ମେସନ୍, ଆମେ ତାକେ ଭିଡ଼ିଓ କରିକି ବି ପଠାଲୁ। ଆଉ ସେନୁ ଏକ୍ଜାମ୍ କଲେ, ଅନଲାଇନ୍ ଏକ୍ଜାମ୍ ଇଣ୍ଟରଭ୍ୟୁ ଯେନ୍ଟା କଲେ ସେଥିରେ ବି ସେ ସବୁ ଆନ୍ସାର୍ ଦେଇପାରିଲା। ସେଥିରୁ ସେ ସାରା ଇଣ୍ଡିଆର ଛୁଆ ଭିତରେ ସେ ସିଲେକ୍ଟ ହେଇଛି। ସେଥିର ଲାଗି ଆମେ ବହୁତ ଖୁସି। 12 କାଟାଗୋରିରେ ଦେଇଥିଲୁ। ଆଉ ସେ ନ୍ୟାସନାଲ୍ ସିମ୍ବଲ୍ ଆଉ ଆମର ସବୁ ଆଇଡେଣ୍ଟିଫାଏ କରିପାରୁଛେ, ଏନିମଲ୍ ବାର୍ଡ଼ସ୍ ଆଉ ଫ୍ରୁଟ୍ସ ଆଉ କାଣା କି ଆମର କାଉଣ୍ଟିଂ ବି କରିପାରୁଛେ, କଲର୍ସ ନେମ୍ ବି କହିପାରୁଛେ। ସାଇ ସତ୍ୟମକେ 2 ବର୍ଷ 4 ମାସ ହେଉଛି। ଇଷ୍ଟଦେବୀ ମା' ସନ୍ତେଶ୍ୱରୀଙ୍କ କୃପାରୁ ମୋ ପୁଅ ଆଜି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ନାଁ କରିଛି। ତ ଆଜି ଆମ ଗାଁ ନାଁ ସାଉଥପୁର ଜିଲ୍ଲା ବଲାଙ୍ଗୀରକୁ ଭାରତବର୍ଷରେ ନାଁ ରଖିଥିବାରୁ ମୁଁ ବହୁତ ଖୁସି। ଦେଖିଲୁ ତାର ଟ୍ୟାଲେଣ୍ଟ ଦେଖିଲୁ ଯେ ସେ ବହୁତ କମ୍ ବୟସରେ ତା ଟ୍ୟାଲେଣ୍ଟଟା ଟିକେ ଅଧିକା ଆମକୁ ଲାଗ୍ଲା। ତ ଆମକୁ ଟ୍ୟାଲେଣ୍ଟକୁ ଦେଖାବା ଲାଗି ଗୋଟେ କିଛି ପ୍ଲାଟଫର୍ମଟେ ଦରକାର ଥିଲା। ତ ଆମେ ବହୁତଠୁ ଦେଖିଲୁ, ୟୁଟ୍ୟୁବ୍ ସର୍ଚ୍ଚ କଲୁ, ଗୁଗୁଲ୍ରେ ସର୍ଚ୍ଚ କଲୁ। ତ ଆମକୁ ଜଣାପଡ଼ିଲା ଯେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ଗୋଟେ ଏମିତି ଜାଗା କି ଗୋଟେ ଟ୍ୟାଲେଣ୍ଟକୁ ଆମେ ସବୁଆଡ଼େ ବିସ୍ତାର କରିପାରିବୁ। ତ ଆମେ ସେଥିରେ ଆପ୍ଲାଏ କଲୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ। ତ ତାର ଲମ୍ବା ପ୍ରୋସେସ୍ ଅଛି। ସେ ଆପ୍ଲାଏ କଲା ପରେ ସେ ଆମକୁ କନଫର୍ମେସନ୍ କଲେ, ଏକ୍ଜାମ୍ କରାଲେ, ତାପରେ ଯେତେବେଳେ ସେ ସିଲେକ୍ଟ ହେଲା ତାପରେ ତାକୁ ମେଡ଼ାଲ୍ ଫେଡ଼ାଲ୍ ସବୁ ଦେଲେ, ସବୁ ଆମକୁ ପଠାଲେ। ଆଗକୁ ତାକୁ କେମିତି ଭଲ ପାଠ ପଢ଼ାଇବି ଆଉ ଭଲ ଶିକ୍ଷା ଦେଇକି ମୁଁ ଭଲ ମଣିଷଟେ କରିବି, ସେଇଟା ମୋ ଲକ୍ଷ୍ୟ ଆଉ।